ୱେଷ୍ଟ ବେଙ୍ଗଲ ଇଲେକ୍ସନରେ ମୁଁ ଷ୍ଟାର୍ କ୍ୟାମ୍ପେନ୍ ଆକାରରେ କ୍ୟାମ୍ପେନ୍ କରିବା ପାଇଁ ମୋତେ ଲିଷ୍ଟରେ ଦିଆହେଇଛି, ମୁଁ ଯିବି। ମୁଁ ମଧ୍ୟ ଆଜି ଯାଉଛି, କାଲି ସେଣ୍ଟ୍ରାଲ ଇଲେକ୍ସନ କମିଟିର ମିଟିଂ ଅଛି। ଆମର ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଆମେ ପ୍ରାୟ ପ୍ରାୟ 140-150 କ୍ୟାଣ୍ଡିଡ଼େଟ୍ ୱେଷ୍ଟ ବେଙ୍ଗଲର କ୍ଲିୟର କରିଥିଲୁ। କାଲି କେଉଁ କେଉଁ ଷ୍ଟେଟ୍ର ହେବ ମୁଁ ତ କହିପାରିବିନି, ଜଣା ନାହିଁ, ସେଇଟା ତ କନଫିଡ଼େନ୍ସିଆଲ ଅଛି। କାଲି ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଜଣାପଡ଼ିବ ଯେ କେଉଁ କେଉଁ ଷ୍ଟେଟ୍ର ଆହୁରି କ୍ୟାଣ୍ଡିଡ଼େଚର୍ କ୍ଲିୟର କରିବେ। ୱେଷ୍ଟ ବେଙ୍ଗଲରେ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟଲି ଲୋକମାନେ ନୋଟ୍ କରୁଛନ୍ତି, ସେଇଟା ହେଉଛି ଗୋଟେ ସମୟ ଥିଲା ଇଣ୍ଡିଆର ଇକୋନୋମିକ୍ କ୍ୟାପିଟାଲ ଆକାରରେ କଲିକତା ଥିଲା, ମୁମ୍ବାଇ ନଥିଲା ସେତେବେଳେ। କିନ୍ତୁ ସେଠି ଲେଫ୍ଟ ଫ୍ରଣ୍ଟର ସରକାର ଆସିଲା ପରେ ସେଠି ଏମିତି ହଇରାଣ କଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ବାଲାଙ୍କୁ ଏବଂ ମାନେ ବିଭିନ୍ନ ବିଜନେସ୍ ଅର୍ଗାନାଇଜେସନ୍କୁ, ସେମାନେ ସମସ୍ତେ ଛାଡ଼ିକିରି ପଳେଇଲେ। ତେଣୁ ଭର୍ଚୁଆଲି ଆପଣ ପରେ ପରେ ଆପଣଙ୍କର ମୁମ୍ବାଇ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ହୋଇଗଲା ବା ଆପଣଙ୍କର ଇକୋନୋମିକ୍ କ୍ୟାପିଟାଲ ହୋଇଗଲା। ଏବେ ଆମେ ଏସିଓର କରୁଛୁ ପବ୍ଲିକକୁ, ପ୍ରଧାନମନ୍ତ୍ରୀ ଏସିଓର କରିଛନ୍ତି 7 ତାରିଖ ଦିନ, ଯେ ଆପଣଙ୍କର ଅସଲ ପରିବର୍ତ୍ତନ କର। ଯେଉଁ ତୃଣମୂଳ କଂଗ୍ରେସ ସେ ଯେଉଁ CPMକୁ ଲେଫ୍ଟ ଫ୍ରଣ୍ଟକୁ ଯେଉଁ ପରିବର୍ତ୍ତନ କରିକିରି ଯେଉଁ ଭୋଟ୍ଟା ନେଲା, ସେ ପରିବର୍ତ୍ତନ କଲା ନାହିଁ। ସେ ତାଙ୍କର ଭାଇ ଭତିଜା ବାଦରେ ସେଇଟାକୁ ଖତମ କରିଦେଲେ କହିଲେ ଚଳେ। ଏବଂ ସେଠି ବି ସେମ୍ ଟାଇପ୍ର ଗୁଣ୍ଡାରାଜ ଆଉ ଆତଙ୍କବାଦ, ମାନେ ଗୁଣ୍ଡାରାଜ ମେନଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହିଲାନି, ଆମ ନାଗରିକଙ୍କର ମାନେ ଧନଜୀବନ ସୁରକ୍ଷା ହେଲା ନାହିଁ, ପାର୍ଟି ଲାଇନ୍ରେ ସେଇଟା ଚାଲିଲା। ପାର୍ଟି ଲାଇନ୍ ବାହାରେ ଯିଏ ଯିବ ତାର ଉପରେ ତାର ମାନେ କାନୁନ ବାହାରେ, ଆଇନ ବାହାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏ କଥାଟା ହେଲା। ଏଇଟା ଯେଉଁଟାକି ଠିକ୍ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଆଉ ଗୋଟେ ମାନେ ପରିବର୍ତ୍ତନ ହେବା ଦରକାର ଅଛି, ଅସଲ ପରିବର୍ତ୍ତନ। ସେଥିପାଇଁ ଡେଭଲପମେଣ୍ଟଟା ହେଉଛି ମୁଦ୍ଦା, ସେଠି ଆମର ଡେଭଲପମେଣ୍ଟ ମୁଦ୍ଦା ଆମକୁ ଦେଲେ ଆମେ ସରକାର ଆମେ ଥରେ ସୁଶାସନ କ'ଣ ସେଇଟା ଦେଖିବୁ, ଏଇଟା ହେଉଛି ସେଠିକାର ମେନ୍ ମୁଦ୍ଦା। ମୁଁ ଜାଣେ ନାହିଁ ପୁଲିସ ତାଙ୍କର, ପାରାମିଲିଟ୍ରି ଫୋର୍ସ ତ ବିନା ପୁଲିସର ପରମିସନରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନରେ କୌଣସି ଜାଗାରେ ଲାଗେ ନାହିଁ, ତ ସେଥିପାଇଁ ଆଉ କେନ୍ଦ୍ରର ଦୋଷ କ'ଣ ରହିଲା? ସରକାରରେ ତୁମେ ଅଛ, ଏ ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତ ତୁମର ନାହିଁ ବେବି, ନିର୍ବାଚନ ହେଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ପୁଲିସକୁ ଅର୍ଡ଼ର ଦେବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ ହୋଇକରି ରହିବା, ଇଏ ଦାୟିତ୍ୱ ତ ମୁଖ୍ୟମନ୍ତ୍ରୀଙ୍କର ଅଛି, ତ ସେଥିପାଇଁ ସେ ଆମକୁ ଦୋଷ ଦେଇକରି ଲାଭ କ'ଣ? ମାନେ ଔଷଧ ବିକଟରେ ତାଟିଆ କାମୁଡ଼ିଲେ ହେବ କି? ବର୍ତ୍ତମାନ ନନ୍ଦୀଗ୍ରାମରେ ସେ ତ ଜିଦିରେ ଧରିକିରି କହିଲେ ମୁଁ ଲଢ଼ିବି, କିନ୍ତୁ ସେ ଜାଣିଗଲେ ଯେ ତାଙ୍କର ମାନେ ପାଦ ତଳୁ ମାଟି ଖସିବା ଆରମ୍ଭ କରିଛି, ତେଣୁ ଏପଟେ ନାନା ରକମ ଇଏ କରିବି, ଇଏ ବି ଗୋଟେ ତା'ର ସିଗ୍ନାଲ କହିଲେ ଚଳେ ବା ସୂଚନା ଯେ ବୋଧେ ସେ ହାରିଯିବେ, ସେଥିପାଇଁ ଏ ପ୍ରକାର ନାଟକ କରୁଛନ୍ତି। ପଶ୍ଚିମବଙ୍ଗରେ କେତେ ସିଟ୍ ଆଣିବ ବିଜେପି? ମୁଁ ସେଇଟା କହିପାରିବିନି, ମୁଁ ସେ ଷ୍ଟ୍ରାଟେଜିରେ ନାହିଁ। ମୁଁ ଆପଣଙ୍କର କେବଳ ଷ୍ଟେଟ୍ ପ୍ରଚାର କରିବା ପାଇଁ ବୋଲିକରି ଅଛି, ଯେଉଁମାନେ ଡେ ଟୁ ଡେ ବୁଝୁଛନ୍ତି ସେଠି, ସିଟ୍ ଟୁ ସିଟ୍ ଯେଉଁମାନେ ଡିସ୍କସନ୍ କରୁଛନ୍ତି ବା ଆକଳନ କରୁଛନ୍ତି ସେମାନେ କହିପାରିବେ ଏକ୍ଜାକ୍ଟଲି, ହେଲେ ବି ଅନୁମାନ କେତେ ମୁଁ କହିପାରିବିନି, ସେଇଟା ମୁଁ ଆମେ ସରକାରରେ କରିବୁ ଏତିକିଟା ମୁଁ ଜାଣିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପ୍ରଚାର ଯାଉନାହିଁ, ମୁଁ ସିନ୍ସ 1990 ଯେଉଁ ଦିନଠୁ ବିଧାୟକ ହେଲି ସେଇଦିନଠୁ ଆପଣଙ୍କର ମେଦିନାପୁର ଖଡ଼ଗପୁର ଏ ଏରିଆଟା, ଝାଡ଼ଗ୍ରାମ ଆମ ଏରିଆଟା ଲାଗିକି ରହିଛି, ସବୁବେଳେ ସେଥିରେ ଯାଏ। ତାର ସଙ୍ଗେ ସଙ୍ଗେ ନର୍ଥ ବେଙ୍ଗଲକୁ ବି ମୁଁ ଯାଏ, ଆପଣଙ୍କର ନର୍ଥ ବେଙ୍ଗଲରେ ଆଲିପୁରଦ୍ୱାର ଯେଉଁଟା ଅଛି କି ଆପଣଙ୍କର ଜଲପାଇଗୁଡ଼ି ଅଛି, ସିଲିଗୁଡ଼ି ଅଛି, ଏ ଏରିଆରେ ମୁଁ ରେଗୁଲାରଲି ଯାଏ, ମାଲଦା ଏରିଆକୁ ବି ଯାଏ, ଯେଉଁ ଯେଉଁଟା ଟ୍ରାଇବାଲ ଡମିନେଟେଡ୍ ସିଟ୍ ଅଛି ସେ ଏରିଆରେ ମୁଁ ସବୁବେଳେ ଯାଇଛି। ଏଇଟା ଦୀର୍ଘ 20 ବର୍ଷ ହେଲା ଯାଉଛି, ପ୍ରଚାର ତ ସେଠି ହୁଏ, ସେ ତ ନାରା ଫାରା ହୁଏ, ଟିକିଏ ମାରପିଟ ଟେନସନ୍ ତ ହୁଏ, କିନ୍ତୁ ଆମେ ତ ପ୍ରଚାରରେ ଯାଉ, ଆମେ ପ୍ରଚାର କରିକି ଆସୁ।